ଭାବବୋଧକ ଏକ୍ସକ୍ଲାମେସନ୍ ପାର୍ଟ 2। ହାଉ ଡେୟାର ହି, ତାହାର କେତେ ସାହସ। ହାଉ ସୁଇଟ୍, କେଡ଼େ ମଧୁର। ହାଉ ଲଭଲି, କେଡ଼େ ସୁନ୍ଦର। ହାଉ ଡେୟାର ୟୁ ସେ ଦ୍ୟାଟ୍, ଏହା କହିବାକୁ ତୁମର ସାହସ କିପରି ହେଲା। ମେ ଗଡ୍ ବ୍ଲେସ୍ ୟୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସେମ୍ ଟୁ ୟୁ, ଆପଣଙ୍କୁ ମଧ୍ୟ। ଏକ୍ସିଲେଣ୍ଟ, ବହୁତ ବଢ଼ିଆ। ହାଉ ସ୍ୟାଡ୍, ବଡ଼ ଦୁଃଖର ବିଷୟ। ଦ୍ୟାଟ୍ ଇଜ୍ ଏ ଗୁଡ୍ ନ୍ୟୁଜ୍, ବଡ଼ ଖୁସିର ବିଷୟ। ହ୍ୱାଟ୍ ଏ ଗ୍ରେଟ୍ ଭିକ୍ଟୋରୀ, କେତେ ବଡ଼ ବିଜୟ। ହରି ଅପ୍, ଚଞ୍ଚଳ ଚାଲ। କ୍ୱିଟ୍ ପ୍ଲିଜ୍, ଚୁପ୍ ରୁହ। ୟେସ୍ ଇଟ୍ ଇଜ୍, ହଁ ଏହିପରି। ଇଜ୍ ଇଟ୍, ସତରେ। ମେନି ହ୍ୟାପି ରିଟର୍ଣ୍ଣସ୍ ଅଫ୍ ଦି ଡେ, ବାରମ୍ବାର ଏପରି ଖୁସିର ଦିନ ଆସୁ। ଆଇ ହ୍ୟାଭ୍ ୱନ୍ ଦି ମ୍ୟାଚ୍, ମୁଁ ଖେଳରେ ଜିତିଗଲି। ହାଉ ଡିସଗଷ୍ଟିଂ, ଛି ଛି। ହ୍ୱାଟ୍ ଏ ପିଟି, କେଡ଼େ ଦୁଃଖର କଥା। ହ୍ୱାଟ୍ ଏନ୍ ଆଇଡ଼ିଆ, କେଡ଼େ ବଡ଼ ବୁଦ୍ଧି।